ଜାମପଲ୍ଲୀରେ ବଡ଼ ଧରଣର ଚୋରି ଅଭିଯୋଗ। ସିସିଟିଭି କ୍ୟାମେରା ଭାଙ୍ଗିଦେଲେ ଅଭିଯୁକ୍ତ। ତେବେ ଭଞ୍ଜନଗର ଥାନା ଅନ୍ତର୍ଗତ ଜାମପଲ୍ଲୀରେ ଶନିବାର ରାତିରେ ଏକ ବଡ଼ ଧରଣର ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୁଲିସ ରବିବାର ରାତିରେ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାରୁ କୁହାଯାଇଛି ଯେ ଶନିବାର ସ୍ୱାଧୀନ କୁମାର ବେହେରା ଏବଂ ପରିବାର ଲୋକେ ତନରଡ଼ା ଶ୍ୱଶୁର ଘରକୁ କୌଣସି କାମରେ ଯାଇଥିଲେ। ବିଳମ୍ବିତ ରାତିରେ ସ୍ୱାଧୀନ ଘରକୁ ଫେରି ଦେଖିବା ବେଳକୁ ଚୋରି ହୋଇଥିବା ଜଣାପଡ଼ିଥିଲା। ତେବେ ନଗଦ 50,000 ଟଙ୍କା, ଖୁଚୁରା 20,000 ଟଙ୍କା ସମେତ ସୁନା ଅଳଙ୍କାର ମଧ୍ୟରେ ଦୁଇହଳ କାନର ଏବଂ ଦୁଇହଳ ମୁଦି ଚୋରି ହୋଇଛି। ଦୁର୍ବୃତ୍ତମାନେ ଚୋରି କରିବା ପୂର୍ବରୁ ସିସିଟିଭି କ୍ୟାମେରାଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ପୁଲିସ ସିସିଟିଭିର ହାର୍ଡଡିସ୍କକୁ ଜବତ କରି ଏବେ ଘଟଣାର ତଦନ୍ତ କରିଛି। ସ୍ୱାଧୀନ କୁମାର ବେହେରା ଜାମପଲ୍ଲୀ ରୋଡ କୁମୁନ୍ଦିନୀ ବିହାର। ସେ କ'ଣ ଆପଣଙ୍କର ଚୋରି ହେଇଛି ଥାନାରେ ଏଫଆଇଆର କରିଛନ୍ତି? ସାର୍, ମୁଁ ଶନିବାର ଦିନ ମୋ ଶ୍ୱଶୁର ଘରକୁ ଯାଇଥିଲି ହେରି, ସେ ହନୁମାନ ଚାଳିଶା ହେଉଥିଲା ବୋଲି ମୁଁ ଯାଇଥିଲି ହେରି ତନରଡ଼ା। ଆଜ୍ଞା, ତନରଡ଼ାରୁ ମୁଁ ରାତିରେ ରହିଯାଇଥିଲି। ଶନିବାର ଦିନ ରାତିରେ ସେ ଆସିକିରି ଦେଖିଲୁ, ସିସିଟିଭିରେ ଦେଖିଲା ବେଳକୁ ଚୋରି ହେଇଯାଇଛି ସବୁ। ଆସିକିରି ତାପରେ ପୋଲିସ ଷ୍ଟେସନରେ ଏଫଆଇଆର କଲୁ। ପୋଲିସ ଷ୍ଟେସନରେ ଏଫଆଇଆର କଲୁ, ମୋର ଆଲମିରାରୁ ଦୁଇହଳ କାନର, ଦୁଇହଳ ମୁଦି, ଆଉ କ୍ୟାସ୍ ଗୋଟେ 50,000, ଆଉ କଏନ୍ ଗୋଟେ ବକ୍ସଟେ ଥିଲା 20,000-30,000 ହବ, ଏତିକି ଧରିକିରି ପଳେଇଛନ୍ତି ସାର୍। ସିସିଟିଭି ଲାଗିଥିଲା ଆପଣ ଘରେ? ହଁ, ସିସିଟିଭି 4 ସିସିଟିଭିକୁ ଭାଙ୍ଗି ଦେଇଛନ୍ତି ସିସିଟିଭି ଯାକୁ। ଆଚ୍ଛା, ପୋଲିସରେ ଆପଣ ଅଭିଯୋଗ କଲେ କି? ହଁ, ପୋଲିସରେ ସାର୍ ଏଫଆଇଆର କରିଛି। ସାର୍ ମାନେ ଆସିଥିଲେ, ପୋଲିସ ମାନେ ଘରକୁ ଇନକ୍ୱାରି କରିକି ଯାଇଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।